Adikavi, the first poet and the father of Odia language. Sarada's birthplace must be a famous tourist place. ବିଦେଶୀ ପର୍ଯ୍ୟଟକଙ୍କ ମୁହଁରୁ ଉତୁରି ପଡୁଥିବା ଉତ୍ସାହ ଓ ଉତ୍କଣ୍ଠା ଆଗରେ ମଳିନ ପଡ଼ି ଆସୁଥିଲା ମୋ ମୁହଁର ଭାବ। ଅନ୍ୟ ଯାତ୍ରୀମାନଙ୍କ ସହ ଏୟାରପୋର୍ଟର ୱେଟିଂ ରୁମ୍ରେ ମଧ୍ୟରାତ୍ରିର ଫ୍ଲାଇଟ୍ ପାଇଁ ଅପେକ୍ଷା କରିଥିଲି ମୁଁ। ଘରୁ ଆସିବା ବେଳେ ଶାରଳା ଦାସଙ୍କ ମହାଭାରତର ଆଦିପର୍ବ ଖଣ୍ଡଟିଏ ହାତକୁ ବଢ଼ାଇ ଦେଇଥିଲେ ବାପା। ବହିଟିର ପୃଷ୍ଠା ଓଲଟାଉଥିବା ବେଳେ ପାଖରେ ବସିଥିବା ଭଦ୍ରବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବହିଟି। ବାର୍ତ୍ତାଳାପ ଆରମ୍ଭ ହୋଇଥିଲା। ତୃତୀୟ ଥର ପାଇଁ ୟୁରୋପରୁ ଭାରତ ପରିଭ୍ରମଣ କରିବା ପାଇଁ ଆସି ଫେରୁଥିଲେ ସେ। ବିଭିନ୍ନ ଦେଶ ବୁଲିବା, ଐତିହାସିକ ସ୍ଥାନଗୁଡ଼ିକୁ ଦେଖିବା ଏବଂ ଭିନ୍ନ ଭିନ୍ନ ସଂସ୍କୃତି ବିଷୟରେ ଜାଣିବାରେ ଖୁବ୍ ଆଗ୍ରହ ତାଙ୍କର। ବହିଟି ବିଷୟରେ ଜାଣିବାର କୌତୂହଳ ପ୍ରକାଶ କରିଥିଲେ ଭଦ୍ରବ୍ୟକ୍ତି ଜଣକ। ଦୀର୍ଘ 600 ବର୍ଷ ତଳେ ତାଳପତ୍ର ଓ ଲେଖନୀରେ ଲିଖିତ ଏହି ମହାକାବ୍ୟ କିଭଳି ଏକ ଜାତିକୁ ତାର ପରିଚୟ ଦେଇଥିଲା ଏବଂ ଏହା ଏପର୍ଯ୍ୟନ୍ତ କିଭଳି ଭାବରେ ଗୋଟିଏ ଜାତି, ସଂସ୍କୃତି ଓ ଭାଷା ଉପରେ ପ୍ରଭାବ ବିସ୍ତାର କରିଛି ସେ ବିଷୟରେ ସଂକ୍ଷେପରେ କହିଲି ତାଙ୍କୁ। ଅନବିଲିଭେବଲ୍ ଗୋଟିଏ ମାତ୍ର ଶବ୍ଦରେ ଟିପ୍ପଣୀ ରଖି ନିଜର ଆଗ୍ରହକୁ ଅବ୍ୟାହତ ରଖିଲେ ସେ। 2 କପ୍ ଫିଲ୍ଟର କଫି ପାଇଁ ବରାଦ ଦେଲୁ ଆମେ। ଆଦିକବି ଶାରଳା ଦାସଙ୍କ ଜନ୍ମପୀଠ ତେନ୍ତୁଳିପଦା ଗାଁ ସହ ଯୋଡ଼ି ହୋଇ ରହିଛି ମୋ ପିଲାଦିନ। ପିଲାଦିନେ ମାଘ ସପ୍ତମୀ ବୁଡ଼ ଦେଖିବା ପାଇଁ ପ୍ରତିବର୍ଷ ଅଜାଙ୍କ ସହ ଯାଉଥିଲି ମୁଁ ଶାରଳା ଦାସଙ୍କ ସମାଧିପୀଠ ମୁନିଗୋସାଇ ମଠକୁ। ସେତେବେଳେ ମାତ୍ର 4 ଧାଡ଼ିରେ ଜାଣିଥିଲି ମୁଁ ଆଦିକବିଙ୍କ ବିଷୟରେ। ଯଥା ଶାରଳା ଦାସ ତେନ୍ତୁଳିପଦା ଗ୍ରାମରେ ଜନ୍ମ ହୋଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ଶାରଳା ମହାଭାରତ ଲେଖିଥିଲେ ଏବଂ ପବିତ୍ର ମାଘ ଶୁକ୍ଳପକ୍ଷ ସପ୍ତମୀ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଧୀରେ ଧୀରେ ଜାଣିଲି ଏହି 4 ଧାଡ଼ି ଭିତରେ ହିଁ ଅଛି ଆଦିକବିଙ୍କ ପରିଚୟ, ଆମ ଓଡ଼ିଆ ଜାତିର ପରିଚୟ। ସରଳ ଭାବରେ କହିଲେ ପଞ୍ଚଦଶ ଶତାବ୍ଦୀରେ ଅର୍ଥାତ୍ ଆଜିକୁ ଦୀର୍ଘ 600 ବର୍ଷ ତଳେ ଓଡ଼ିଆ ଭାଷାରେ ପ୍ରଥମ କରି ମହାକାବ୍ୟ ଲେଖିଥିଲେ ଶାରଳା ଦାସ, ଯାହାକୁ ଆମେ ଶାରଳା ମହାଭାରତ ବୋଲି ଜାଣିଥାଉ। ଯଦିଓ ବ୍ୟାସଦେବଙ୍କ ରଚିତ ମହାଭାରତର ମୁଖ୍ୟ ବିଷୟବସ୍ତୁକୁ ନେଇ ଶାରଳା ମହାଭାରତ ଲେଖା ହୋଇଛି, ତେବେ ଶାରଳା ମହାଭାରତ ବ୍ୟାସଙ୍କ ରଚିତ ମହାଭାରତର ସମ୍ପୂର୍ଣ୍ଣ ଅନୁବାଦ ବା ଅବିକଳ ନକଲ ନୁହେଁ। ଆହୁରି ସରଳ ଭାବରେ କହିଲେ ଯେଉଁ ମହାଭାରତ ଆମେ ଟେଲିଭିଜନରେ ଦେଖିଥିଲେ ବା ଦେଖୁଛୁ, ସେ ମହାଭାରତ ବିଶେଷ କରି ବ୍ୟାସଦେବଙ୍କ ମହାଭାରତ ଉପରେ ଆଧାରିତ। ସେଥିରୁ ଅନେକ କିଛି ଶାରଳା ମହାଭାରତରେ ଦେଖିବାକୁ ମିଳେ ନାହିଁ। ସେହିଭଳି ଶାରଳା ମହାଭାରତରେ ଅନେକ କିଛି ବିଷୟବସ୍ତୁ ଅଛି ଯାହା ବ୍ୟାସଦେବଙ୍କ ମହାଭାରତରେ ନାହିଁ। ପ୍ରଶ୍ନ ଉଠେ, କଣ ନିଆରା ଶାରଳା ମହାଭାରତରେ ଯାହା ବ୍ୟାସଦେବଙ୍କ ମହାଭାରତରେ ନାହିଁ? ଶାରଳା ମହାଭାରତରେ ଅଛି ଓଡ଼ିଆ ସଂସ୍କୃତିର କଥା, ଜଗନ୍ନାଥ ସଂସ୍କୃତିର କଥା, ଓଡ଼ିଆ ଲୋକ କଥା, ସେତେବେଳେ ସମୟର ଭୌଗୋଳିକ ସ୍ଥିତି, ସାମାଜିକ ଓ ରାଜନୈତିକ ପରିସ୍ଥିତି ଯାହା ଓଡ଼ିଆ ଜାତିକୁ ତାର ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଉଦାହରଣ ସ୍ୱରୂପ ସାହାଡ଼ା ମହାତ୍ମ୍ୟ, ବାବନାଭୂତ କଥା, ସିଂହ ଓ ମଶା କାହାଣୀ, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ପ୍ରଭୃତି କଥା ଉଲ୍ଲେଖ ଅଛି ଶାରଳା ମହାକାବ୍ୟରେ। ଏପରିକି ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, କର୍ଣ୍ଣ ମଲେ 5, ଅର୍ଜୁନ ମଲେ 5 ଇତ୍ୟାଦି ଲୋକପ୍ରିୟ ଉକ୍ତିଗୁଡ଼ିକ ଶାରଳା ମହାଭାରତରୁ ହିଁ ଉଦ୍ଧୃତ। ଆଜି ବି ଆଈ ମାର କାହାଣୀ ପେଡ଼ିରେ ଓ ଗାଁ ଗହଳିରେ ଶାରଳା ମହାଭାରତର ଅନେକ ଲୋକପ୍ରିୟ କଥା ଶୁଣିବାକୁ ଦେଖିବାକୁ ମିଳେ, ଯାହା ସାଇତି ରଖିଛି ଆମର ଶହ ଶହ ବର୍ଷର ଐତିହ୍ୟକୁ। ଗୋଟିଏ ଜାତିର ଉନ୍ନତି ସହ ଯୋଡ଼ି ହୋଇଥାଏ ତାର ଭାଷା। ଭାଷାର ଉତ୍ପତ୍ତି ବିଷୟରେ ଜାଣିବା ଓ ଭାଷାକୁ ଅନୁଶୀଳନ କରିବା ଦ୍ୱାରା ସେହି ଜାତିର ପରିଚୟ ସହ ସ୍ୱାଭିମାନ ଓ ସମ୍ମାନ ଦୃଢ଼ୀଭୂତ ହୋଇଥାଏ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଦୀର୍ଘ 600 ବର୍ଷ ତଳେ ଯେତେବେଳେ ସଂସ୍କୃତ, ବେଦ, ପୁରାଣ ଇତ୍ୟାଦି ପଢ଼ିବା ଓ ଜ୍ଞାନ ଆହରଣ କରିବା କେବଳ ବ୍ରାହ୍ମଣ ଓ ଉଚ୍ଚ ଜାତିର ଲୋକଙ୍କ ମଧ୍ୟରେ ସୀମିତ ଥିଲା, ସେତେବେଳେ ଶୂଦ୍ର ଜାତିରେ ଜନ୍ମ ହୋଇଥିବା ଶାରଳା ଦାସ କୌଣସି ବିଧିବିଧ ଶିକ୍ଷା ଲାଭ ନ କରି ମଧ୍ୟ ମହାକାବ୍ୟ ଲେଖିଥିଲେ। ଆଜି ବି ଏ ପ୍ରଶ୍ନ ମନ ଭିତରେ ଜିଜ୍ଞାସା ସହ ଆଲୋଡ଼ନ ସୃଷ୍ଟି କରେ। କେତେ ଜାଣିଛୁ ଆମେ ଆଦିକବି ଶାରଳା ଦାସଙ୍କୁ? ସ୍କୁଲ, କଲେଜ ପାଠ୍ୟକ୍ରମରେ କେଉଁଠି ଭେଟିଛୁ ଆମେ ତାଙ୍କୁ? ଆମ ସାହିତ୍ୟ ଓ ଆମ ଐତିହ୍ୟର ପରିଚୟ କେତେ ଅଛି ଆମ ପାଠ୍ୟକ୍ରମରେ? କହିବା ବାହୁଲ୍ୟ, କାହାଣୀ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ ଶାରଳା ଦାସ ସେତେବେଳ ସମୟରେ। ସୁନ୍ଦର କାହାଣୀଟିଏ। ଶ୍ରୀକୃଷ୍ଣ ଓ ବଳରାମ ଗୋପପୁରରେ ବଢ଼ୁଥିବା ସମୟରେ ବିଧିବଦ୍ଧ ଭାବେ ଶିକ୍ଷାଲାଭ କରିବାର ସୁଯୋଗ ପାଇନଥିଲେ। ବଡ଼ ହେବା ପରେ ସେମାନେ ପହଞ୍ଚିଥିଲେ ସନ୍ଦୀପନୀ ଋଷିଙ୍କ ପାଖରେ। ଶିକ୍ଷାଦାନ କରିବା ପାଇଁ ଅନୁରୋଧ କରିଥିଲେ ମୁନିଙ୍କୁ। ଶାରଳା ଦାସ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ
कृष्ण और बलराम को 12टी स्वरवर्ण और 36टी व्यंजन वर्ण शिखिबाकु पड़िथिला ऋषिଙ୍କ ଠାରୁ। खूब बुद्धिमत्ता और चतुरतार सह शिक्षार आवश्यकताकु प्रतिपादित करने सह ओडिया भाषारे वर्ण बा अक्षरर संख्या निरूपण करथिले से कहानी माध्यमरे। सारांश हेउछि शिक्षा पाई भाषा एवं वर्ण बा अक्षरर प्रयोजन हुए। भावकु लिखित भावरे प्रकाश करिबा पाई भाषा आवश्यक एवं सेथिपाई अक्षर शिखिबा प्रयोजनीय बोली सारला दास उपलब्धि करथिले दीर्घ 600 वर्ष तले। केवल एतिकी नुहे, सारला दासଙ୍କର लेखार शैली थिला भिन्न, सरल और सामयिक। तांक रचित महाकाव्ୟରେ नारी चरित्र गुड़िकरे थिला अद्भुतपूर्व स्वाधीनता। महाभारतर चरित्र गुड़िकु ओडिशा माटीर पानी पवन और ओडिया संस्कृतिर चिंता और चेतना भितरे उन्मुक्त करि देइथिले से। साहित्यकु साधारण जीवन सह जोड़ी मधुर और प्राणस्पर्शी करथिले। पीढ़ी परे पीढ़ी ग्रामवासी माने सारला दासଙ୍କ समाधि पीठरे पालन करि आसुछन्ति तांकर श्राद्ध दिवस। समारोह परंपरा पलटिछि। ओडिया जातिर और भाषार आदि पर्वकु साउंटी रखिछि आदिकविଙ୍କ जन्मपीठ तेंतुलीपदा। सारला साहित्य सह सारला दासଙ୍କ जीवन और तांक जन्मपीठर ऐतिह्य उपरे गवेषणा ओडिया भाषा और संस्कृति को केवल भारत कहीं सारा विश्व रे एक स्वतंत्र परिचय दे पारिबो बोली मने हुए। बुद्धिजीवी साहित्य और भाषा प्रेमी व्यक्ति एवं प्रतिटी स्वाभिमानी ओडिया एतिसह एकमत हेबे बोली आशा। सामने थुआ होइथिबा फिल्टर कॉफी सिप ने कहूथिले विदेशी पर्यटक। पंचदश शताब्दी प्रसिद्ध इंग्राजी कवि विलियम शेक्सपियर पूर्वरु सारला दासଙ୍କ कहानी। गोटे छोट गाँ भितरे जने साधारण व्यक्ति किभଳି भाबरे एते बड़ बड़ महाकाव्य लेखि पारिले, केउठु पाइले से प्रेरणा? से गाँ माटीर परिवेश रे एमिति कौन अछि जहा तांको आंदोलित करिथिला लेखिबा पाई? कपटी को टेबुल पे रखी कथा जोड़िले से जानिछंती इंग्लैंडर एवन नदी कूल थिबा स्ट्राटफोर्ड सहर होछि विलियम शेक्सपियर जन्मस्थान। सेठरे थिबा तांको समाधि स्थल खूब लोकप्रिय एवं विश्व प्रसिद्ध पर्यटन स्थल। प्राय 2.5 मिलियन पर्यटक प्रतिवर्ष आसी थांते एठिकु। स्वाभिमान रे उच्चा होई उठुथाए भद्र व्यक्ति जनकଙ୍କ स्वर। एथर नोटपैड खोली पर्यटक जनक कहिले, प्लीज गिव मी द एड्रेस ऑफ द फेमस पोएट सारला दास बर्थ प्लेस, द फेमस टूरिस्ट प्लेस। खाली कपटी को हाथ रे एपट सेपट करुथली मु। ओडिया भाषा साहित्यर जनक आदिकवि सारला दासଙ୍କ जन्मस्थान को प्रसिद्ध पर्यटन स्थली भावी ठिकणा मागुछंती विदेशी पर्यटक। निरुत्तर मु। माटी परिचय दिए, ठिकणा दिए स्वाभिमान। केते स्वाभिमानी आमे। आदिकवि सारला दासଙ୍କ जन्मस्थानर ठिकणा विदेशी पर्यटकଙ୍କୁ केबे देई परिबा आमे स्वाभिमानर सह।